ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ହକି ବିଶ୍ୱକପ୍ରେ ଆଜିଠୁ ଆରମ୍ଭ ହୋଇଛି କ୍ୱାର୍ଟର ଫାଇନାଲ ମୁକାବିଲା। ପ୍ରଥମ କ୍ୱାର୍ଟର ଫାଇନାଲରେ ମୁହାଁମୁହିଁ ହୋଇଛନ୍ତି ଆର୍ଜେଣ୍ଟିନା ଇଂଲଣ୍ଡ। ଶେଷ ଖବର ସୁଦ୍ଧା ଇଂଲଣ୍ଡ 2 ଗୋଲ କରିଛି ଲିଗ୍ ପର୍ଯ୍ୟାୟରେ। ଆର୍ଜେଣ୍ଟିନା କେବଳ ଗୋଟିଏ ମ୍ୟାଚ୍ ହାରିଛି, ଫ୍ରାନ୍ସଠାରୁ ମାତ୍ ଖାଇଛି ଦଳ। ସେପରି କ୍ରସ୍ଓଭର ମ୍ୟାଚ୍ ଖେଳି କ୍ୱାର୍ଟରରେ ପ୍ରବେଶ କରିଛି ଇଂଲଣ୍ଡ। କ୍ୱାର୍ଟର ଫାଇନାଲ ଦେଖିବାକୁ କଳିଙ୍ଗ ଷ୍ଟାଡିୟମରେ ଦର୍ଶକ ଭରପୁର ହୋଇଛନ୍ତି। ସେପରି ଆଉ କିଛି ସମୟ ପରେ ହେବ ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମୁକାବିଲା। ସାମ୍ନାସାମ୍ନି ହେବେ ଅଷ୍ଟ୍ରେଲିଆ ଓ ଫ୍ରାନ୍ସ। ଏବଂ ବର୍ତ୍ତମାନ ଯାହା ଶେଷ ଖବର ଆସୁଛି, ଆର୍ଜେଣ୍ଟିନା ଏବଂ ଇଂଲଣ୍ଡ ଉଭୟ 2 ଲେଖାଏଁ ଗୋଲ୍ ସ୍କୋର କରିଛନ୍ତି। ଆସନ୍ତାକାଲି ଭାରତ ଓ ନେଦରଲ୍ୟାଣ୍ଡ ମଧ୍ୟରେ ଖେଳାଯିବ ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ରେ ବିଜୟୀ ଦଳ ପଦକ ଆଶାରେ ରହିବା ବେଳେ ପରାଜିତ ଦଳ ବିଦାୟ ନେବ। ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଜିତ ରହିଆସିଥିବା ଭାରତ ଘରୋଇ ଦର୍ଶକଙ୍କର ସମର୍ଥନ ସହ ପଡ଼ିଆକୁ ଓହ୍ଲାଇବ। ଅନ୍ୟପକ୍ଷରେ ଜର୍ମାନୀଠାରୁ ପରାସ୍ତ ହୋଇଥିବା ସତ୍ତ୍ୱେ ବିଜୟ ଆଶାରେ ଖେଳିବ ନେଦରଲ୍ୟାଣ୍ଡ। ସବୁଠାରୁ ବଡ଼ କଥା ହେଉଛି ବିଶ୍ୱକପ୍ର ରେକର୍ଡ। ବିଶ୍ୱକପ୍ରେ ଭାରତ ଆଜି ପର୍ଯ୍ୟନ୍ତ ହଲାଣ୍ଡକୁ କେବେ ହେଲେ ପରାସ୍ତ କରିପାରିନି। ମେନ୍ ଇନ୍ ବ୍ଲୁ ବନା ମେନ୍ ଇନ୍ ଅରେଞ୍ଜ କଳିଙ୍ଗରେ ହକି ମହାସମର। ଆଟାକିଙ୍ଗ ହକିର ସୁପର ପାୱାର ସହ ଲଢ଼େଇ କରିବ ଟିମ୍ ଇଣ୍ଡିଆ। ଯିଏ ଜିତିବ ପହଞ୍ଚିବ ଶେଷ 4। ଭାରତ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ବିଶ୍ୱକପ୍ରେ ଅପରାଜୟ ରହିଛି। ସେହିପରି ଚଳିତ ବିଶ୍ୱକପ୍ରେ ଯୁବ ଖେଳାଳିଙ୍କୁ ନେଇ ଗଠିତ ଭାରତ ଅନ୍ୟତମ ଶକ୍ତିଶାଳୀ ଦେଶ ଭାବରେ ଉଭା ହୋଇଛି। ଘରୋଇ ପରିବେଶ ଓ ଦର୍ଶକଙ୍କ ସମର୍ଥନ ମଧ୍ୟ ଭାରତକୁ ସହାୟକ ହେବ। ଏହାକୁ ନେଇ 1975 ପରେ ଦ୍ୱିତୀୟ ଥର ପାଇଁ ଟାଇଟଲ ହାସଲ କରିବାକୁ ଲକ୍ଷ୍ୟ ରଖିଛି ବିଶ୍ୱ ମାନ୍ୟତାରେ ପଞ୍ଚମ ସ୍ଥାନରେ ଥିବା ଟିମ୍ ଇଣ୍ଡିଆ। ଇଣ୍ଡିଆନ ଟିମ୍ ମେଣ୍ଟାଲି ଫିଜିକାଲି ଆଜ ଚ୍ୟାଲେଞ୍ଜ କୋଇ ବି ଚ୍ୟାଲେଞ୍ଜ ଥ୍ରୋ କରେଙ୍ଗେ ଓ ହମେ ପତା ହେ ଅର୍ ହମ ଇସ୍ ଚିଜ ସେ ୱାକିଫ ହେ କି ଓ ଟିମ୍ କ୍ୟା ହେ କ୍ୟା ହେ କିତନା ଆଗ୍ରେସିଭ ଖେଲତି ହେ କବ ଟୁଟତି ହେ ହମ ଉସ ପେ କାଫି ଡିସ୍କସନ କିଏ ହେ ଅର୍ ମେରେ ଖ୍ୟାଲ ସେ ହମ ମେଣ୍ଟାଲି ଅର୍ ଫିଜିକାଲି ପ୍ରିପେୟର ହେ ଉନକି କିସି ବି ଚ୍ୟାଲେଞ୍ଜ କୋ ଜୋ ଥ୍ରୋ କରେଙ୍ଗେ ଉସକୋ ସଲ୍ଭ କରନେ କେ ଲିଏ। ଟିମ୍ ନେ ବହୁତ ଜ୍ୟାଦା ଇମ୍ପ୍ରୁଭ କି ହେ ତୋ ଅଗର ଦେଖେ ହିଷ୍ଟ୍ରି ହେ ଜୈସେ କୋଚ ସାହବ ନେ ବୋଲା ହେ କି ଉସେ ସୁନନେ ମେ ଅଚ୍ଛି ଲଗତି ହେ ଜବ ଦେଖନେ ମେ ହେ ନା ତୋ ଅଭି ହମେ ଚେଞ୍ଜ କରନା ହେ। तो अभी यही है कि अभी कल मैच है तो उसके ऊपर जितना हमारा जैसे कोच साहब ने बोला कि चांसेस हमारे 3 ही रहेंगे, या पीसी या गोल्डन शॉट और जहां हम लोग गोल करेंगे, तो यही फोकस है। कल हम लोग 50-50 कोई भी ऐसा चांस नहीं छोड़ेंगे। अन्य पक्ष रे विश्व कप इतिहास नेदरलैंड्स पक्ष रे रही छी। विश्व कप रे दुई दल 6 थरो भेटी छंती, 6 थरो जाको जीती छी डच टीम। विश्व कप रे भारत हॉलैंड विपक्ष रे 11 गोल देथिया बळे 26 टी घरोई दल विपक्ष रे होई छी। ସେହିପରି ହକି ଇତିହାସରେ ଦୁଇ ଦଳ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଛି 105 ମ୍ୟାଚ୍। ଭାରତ 33 ଜିତିଥିବା ବେଳେ ହଲାଣ୍ଡ 48 ବିଜୟୀ ହୋଇଛି, 24 ମ୍ୟାଚ୍ ଡ୍ର ରହିଛି। ତେଣୁ ଏହି ମ୍ୟାଚ୍ ଜିତି ନିଜ ସପକ୍ଷରେ ଥିବା ରେକର୍ଡକୁ କାଏମ ରଖିବାକୁ ଉଦ୍ୟମ କରିବ 1973, 1990, 1998 ବିଶ୍ୱକପ୍ ବିଜୟୀ ନେଦରଲ୍ୟାଣ୍ଡ। We happy that we go back to the normal hockey tournament setup when you play have a rest and you play again. I don't know what's going to happen with India. I know that we're going to be ready. I think it's really in the game what needs to be done in every moment of the game, what's key, and not necessarily how fast do you go, but when do you go fast. ଅତୀତକୁ ନେଇ ନୁହେଁ, କ୍ୱାର୍ଟର ଫାଇନାଲରେ ଭଲ ଖେଳି ବିଜୟୀ ହେବାକୁ ଉଦ୍ୟମ କରିବେ ବୋଲି ମତ ଦେଇଛନ୍ତି ଭାରତ ଓ ନେଦରଲ୍ୟାଣ୍ଡ କୋଚ୍। କ୍ୱାର୍ଟର ଫାଇନାଲର 60 ହିଁ ସ୍ଥିର ହେବ 2018 ଭୁବନେଶ୍ୱର ହକି ବିଶ୍ୱକପ୍ରେ କିଏ ରହିବ ପଦକ ଦୌଡ଼ରେ ଆଉ କିଏ ପଡ଼ିବ ବାଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୁରୁପ୍ରସାଦ ରାଜଗୁରୁ ଓ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, News18 ଓଡ଼ିଆ। ହକି ଖେଳକୁ ଅଧିକ ଲୋକପ୍ରିୟ କରିବାକୁ ଏଫ୍ଆଇଏଚ୍ ତରଫରୁ ପ୍ରଥମ ଥର ପାଇଁ ଆରମ୍ଭ ହେବ ପ୍ରୋ ଲିଗ୍ ଏବଂ ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସ। ଉଭୟ ପୁରୁଷ ଓ ମହିଳା ବର୍ଗରେ ହେବ ପ୍ରତିଯୋଗିତା। ଆସନ୍ତା ବର୍ଷଠାରୁ ଆରମ୍ଭ ହେବ ପ୍ରୋ ଲିଗ୍ ଓ ଏଫ୍ଆଇଏଚ୍ ସିରିଜ୍। ଏନେଇ ଏଫ୍ଆଇଏଚ୍ ତରଫରୁ ସୂଚନା ଦିଆଯାଇଛି। ବିଶ୍ୱରେ ହକି ଖେଳ ସହ ଖେଳାଳି ଓ ପ୍ରଶଂସକଙ୍କୁ ଯୋଡ଼ିବାର ଅଭିନବ ପ୍ରୟାସ କରିବ ଏଫ୍ଆଇଏଚ୍। ଆସନ୍ତା ବର୍ଷଠାରୁ ଏଫ୍ଆଇଏଚ୍ର ନୂଆ ୱେବ୍ସାଇଟ୍ ଉନ୍ମୋଚନ ସହ ଏହାକୁ ଫେସ୍ବୁକ୍ ଓ ଟ୍ୱିଟର ସହ ସମ୍ପୃକ୍ତ କରାଯିବ। ଖେଳାଳିଙ୍କ ପ୍ରୋଫାଇଲ୍ ମଧ୍ୟ ଏଥିରେ ସ୍ଥାନ ପାଇବ। ଏଥିରେ ବିଶ୍ୱବ୍ୟାପୀ ହେଉଥିବା ସମସ୍ତ ଅନ୍ତର୍ଜାତୀୟ, ଜାତୀୟ ଓ ଘରୋଇ ମ୍ୟାଚ୍ଗୁଡ଼ିକର ପ୍ରସାରଣ ମଧ୍ୟ କରାଯିବ।
first things we're going to be doing in the new year is actually launching a dedicated hockey broadcast app. So we're not going to bind people to having to deliver 15, 16 cameras. We're going to equip them with the tools whereby when you're capturing content, you can actually capture data at the exact same time. I stress data, and you'll hear me talk more about data, whilst my role is reflects the television and broadcast component of the international hockey. Actually, what we're trying to do is bring data together with content. Srimandira Sanskar nei Supreme Court re janaswartha mamla daar karithiba INGB Mrunalini Padhinka U-turn sebayatanku virodh kari sanskar pai swara uthaithiba Mrunalini ebe sebayatanka swartha surakha nei Srimandira prashasan ku lekhichanti chithi kahichanti BPL shreni ra sebayatanka pai samasta prakar subidha sujog diyantu sarkar band thiba dui guna paliyas puraskar punah prachalan kara jau 2013 श्रीमंदिर प्रशासन ने सर्वे अनुजाई दारिद्र्य सीमा रेखा तळे अछंती एक तृतीयांश सेवायत जो मानकर वार्षिक आय 1.5 लाख रु कम तेनु सेवानक पई सब पुरस्कार सुविधा सुजोग लागू करा जाऊ बली दावी करिछंती मृणालिनी मृणालिनी का जनस्वार्थ मामला रो विचार करी सुप्रीम कोर्ट सेवायतक दान दक्षिणा ऊपर रोक लगाईथिले श्रीमंदिर नीति प्रशासक विश्वजीत विश्वाल कहिछंती प्रशासन निकट चिट्ठी पहुंचिबा पर परिचालन कमिटी बैठक रे आलोचना करा जिवो ଚିଠି କଥା ଶୁଣିଲା ପରେ ଦେଖିଲେ ଆମର ଅଫିସ କିଛି ଚିଠି ଯେତେବେଳେ ରିସିଭ୍ ହେଇନି ଚିଠି ଆସିଲା ପରେ ଦେଖାଯିବ ସେ କ'ଣ କହିଛନ୍ତି ତାପରେ ପୌରାଣିକ ଦର୍ଶନ ବୋଲି ଗୋଟେ ଥିଲା ପେଡ୍ ଦର୍ଶନ ଜଗମୋହନ ମରାମତି ବେଳେ ସେଇଟା ବନ୍ଦ କରାଯାଇଥିଲା ତେଣୁ ଯେହେତୁ କଲେକ୍ସନ୍ ବନ୍ଦ ଅଛି ତ ସେୟାର ତାଙ୍କର କିଛି ସେ ଯେଉଁ ଅଂଶ ଗୋଟେ ପାଉଥିଲେ ସେ ସେୟାରଟା ବର୍ତ୍ତମାନ ବନ୍ଦ ଅଛି ତାପରେ ବିଚାର ଇଏ ଚାଲିଛି ପୁରୀ ଜିଲ୍ଲାରେ ପକ୍ଷୀ ମଡ଼କ ଚୁଲେକାର ନଳବଣ ସହ କୋଣାର୍କ କଣାସ କୃଷ୍ଣପ୍ରସାଦ ବ୍ଲକରେ କାଉ ମଡ଼କ କୃଷ୍ଣପ୍ରସାଦର ବିଭିନ୍ନ କୁକୁଡ଼ା ଫାର୍ମରେ ମରିଯାଇଛନ୍ତି ହଜାର ହଜାର କୁକୁଡ଼ା କାଉ ମଡ଼କ ପରେ ପାଞ୍ଚ ଦିନ ଭିତରେ 20,000 ଅଧିକ କୁକୁଡ଼ା ମରିସାରିଲେ ଆଜି ସକାଳୁ ପୁଣି 3,000 ଅଧିକ କୁକୁଡ଼ା ମରିଥିବା ଦେଖିବାକୁ ମିଳିଛି ଗତକାଲି ଏକ ଚିଲ ମରି ପଡ଼ିଥିଲା ଫାର୍ମଠାରୁ ମାତ୍ର 14 କିଲୋମିଟର ଦୂର ଚିଲିକା ନଳବଣରୁଠାରୁ ପକ୍ଷୀ ମୃତ୍ୟୁ ନେଇ ଆଶଙ୍କା ସୃଷ୍ଟି ହୋଇଛି ସେପଟେ ଭୁବନେଶ୍ୱରରୁ ପ୍ରାଣୀ ରୋଗ ଗବେଷଣା କେନ୍ଦ୍ରରୁ ଏକ ଡାକ୍ତରୀ ଟିମ୍ ଆସି କୁକୁଡ଼ାଙ୍କର ମଳ ମୂତ୍ର ନାଳ ରକ୍ତ ନମୁନା ସଂଗ୍ରହ କରିଛନ୍ତି ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପଶୁ ସମ୍ପଦ ବିଭାଗ ଦୁଇ ଦିନ ହେଲା ବିଶେଷଜ୍ଞ ଟିମ୍ ଯାଇ ସାମ୍ପଲ ସଂଗ୍ରହ କରି ପରୀକ୍ଷା ପାଇଁ ଭୋପାଳ ପଠାଇଛନ୍ତି ସେପଟେ ପୁରୀ କାଉ ମଡ଼କର ରିପୋର୍ଟ ଆସିଛି ଏହା ବାର୍ଡ ଫ୍ଲୁ ନୁହେଁ ନିମୋନିଆ ଜନିତ ମୃତ୍ୟୁ ବୋଲି ଜଣାପଡ଼ିଛି କୃଷ୍ଣପ୍ରସାଦରେ କୁକୁଡ଼ାଙ୍କୁ ଆଣ୍ଟିବାୟୋଟିକ୍ ନ ଦେବାରୁ ମୃତ୍ୟୁ ହୋଇଥିବା ପ୍ରାଥମିକ ରିପୋର୍ଟରୁ ଆସି ଜଣାପଡ଼ିଛି ଯେଉଁଠି ଅଭିଯୋଗ ଆସୁଛି ତୁରନ୍ତ ଟିମ୍ ଯାଇ ସ୍ଥିତିର ଅନୁଧ୍ୟାନ କରୁଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ବାର୍ଡ ଫ୍ଲୁରେ ସେଭଳିଆ ନାହିଁ ତାର ଡିସଚାର୍ଜ ଆସିବ ଆଉ ତାର ଟ୍ରିଟମେଣ୍ଟ କିଛି ରେଫର କରିବନି କିନ୍ତୁ ସେଇଟାକୁ ସେମାନେ ଆଣ୍ଟିବାୟୋଟିକ୍ ଯଦି ଦିଆହେଇଥାନ୍ତା ସେଗୁଡ଼ା ଡେଥ୍ ହେଇନଥାନ୍ତା ସେମାନେ 15 ଦିନ କାଳକୁ ସେମାନେ ଆଫେକ୍ଟେଡ଼ ହେଲେଣି କିନ୍ତୁ ଏକାଥରେ ଡେଥ୍ ହେଇଗଲା ଯେହେତୁ ରେଜିଷ୍ଟ କରିପାରିଲେନି ହେଲା ସେଥିପାଇଁ ତା'ର ଇଏ କରିବା ପାଇଁ ଆମେ ଯେଉଁ ଏଲିଂ ଅଛି ତାଙ୍କୁ ବି ଆମେ ଚିକିତ୍ସା କରିବା ପାଇଁ ଇନ୍ଷ୍ଟ୍ରକ୍ସନ୍ ଦେଇଛୁ ସେ ଚିକିତ୍ସା ସବୁ ହେବ ଯାହା ଷ୍ଟକ୍ ତା'ର ବଞ୍ଚିଛି ସେଇଟା ବଳିଯାଇଛି ସେଗୁଡ଼ାକ ସବୁ ଗତ କିଛିଦିନ ହେଲା ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ ସକାଳ ଓ ସନ୍ଧ୍ୟା ସମୟରେ 2 ଘଣ୍ଟା ଲେଖାଏଁ ବିଦ୍ୟୁତ୍ କାଟ ହେଉଛି ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଚାଲୁ ରହିଥିବା ବେଳେ ଏଭଳି ବିଦ୍ୟୁତ୍ କାଟ ଯୋଗୁଁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ସିପିଆଇ ସିପିଆଇ କର୍ମକର୍ତ୍ତାମାନେ ବ୍ରହ୍ମପୁର ସ୍ଥିତ ସାଉଥ୍କୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିନା ସୂଚନାରେ କରାଯାଉଥିବା ବିଦ୍ୟୁତ୍ କାଟ ବନ୍ଦ କରିବାକୁ ଦାବି କରାଯାଇଛି ଶକ୍ତି ବିଭାଗ ଏବଂ ସାଉଥ କର୍ତ୍ତୃପକ୍ଷ ମିଳିତ ଭାବରେ ଯେଉଁ କାର୍ଯ୍ୟକ୍ରମ ଚଲେଇଛି ତାର ପ୍ରତିବାଦ କରିକିରି ଆଜି ଆମେ ଏଠି ବିକ୍ଷୋଭ କରୁଛୁ ଏବଂ ସରକାରଙ୍କୁ ଏପିଲ୍ କରୁଛୁ ଆଗାମୀ କାଲିଠାରୁ ଯଦି ଏଇ 2 ଘଣ୍ଟିଆ ବିଦ୍ୟୁତ୍ କାଟ ବନ୍ଦ ନ ହୁଏ ତାହେଲେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଗ୍ରାହକମାନଙ୍କୁ ଆମେ ସଂଗଠିତ କରିବୁ ସଡ଼କ ସୁରକ୍ଷା ପାଇଁ ରାଜ୍ୟ ସରକାର ଆଉ 6ଟି ଜିଲ୍ଲାରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏସବୁ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 60 ଜଣ ଲେଖାଏଁ ଭଲେଣ୍ଟିୟର ରହିବେ ପୂର୍ବରୁ 6ଟି ଜିଲ୍ଲାରେ ଏହି ଯୋଜନା ସଫଳତାର ସହ କାର୍ଯ୍ୟକାରୀ ହେଉଥିବା ବେଳେ ଏବେ ଏଠାକାର ଭଲେଣ୍ଟିୟର ସଂଖ୍ୟା ଦ୍ୱିଗୁଣିତ କରାଯାଇଛି ଭଲେଣ୍ଟିୟରଙ୍କୁ ବୀମାଭୁକ୍ତ କରାଯିବା ସହ ଟ୍ରେନିଂ ଡ୍ରେସ୍ ଯୋଗାଇ ଦିଆଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି ସଡ଼କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଲେ ରାଜ୍ୟ ସରକାର ଏନେଇ ସଚେତନତା ସୃଷ୍ଟି ପାଇଁ ଆଉ 6ଟି ଜିଲ୍ଲାରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ଯୋଜନା କାର୍ଯ୍ୟକାରୀ କରିବାକୁ ଦେଲେ ଅନୁମତି ଢେଙ୍କାନାଳ ଅନୁଗୁଳ କେନ୍ଦୁଝର
କୋରାପୁଟ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟକାରୀ ହେବ ଏହି ଯୋଜନା। ପ୍ରଥମ ପର୍ଯ୍ୟାୟରେ ଏହିସବୁ ଜିଲ୍ଲାରେ 60 ଲେଖାଏଁ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ରହିବେ। ଖୁବ୍ ଶୀଘ୍ର ସେମାନଙ୍କର ଚୟନ କରାଯାଇ ସେମାନଙ୍କୁ ଡ୍ରେସ୍ ଓ ଟ୍ରେନିଂ ପ୍ରଦାନ କରାଯିବ ବୋଲି ଏଡିଜି କ୍ରାଇମବ୍ରାଞ୍ଚ ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ଅନ୍ୟପକ୍ଷରେ କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର ଓ ରାଉରକେଲା ଭଳି ସହରରେ ଏହି ଯୋଜନା ସଫଳତାର ସହିତ କାମ କରୁଥିବାରୁ ଏଠାରେ ଥିବା ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ସଂଖ୍ୟା ଦ୍ୱିଗୁଣିତ ହେବ। ସେଇ ତରଫରୁ ପ୍ରଥମେ ଆମର 2 ଟାଉନରେ ଆରମ୍ଭ କରାଯାଇଥିଲା, ଭୁବନେଶ୍ୱର ଏବଂ କଟକ ସହରରେ କମିଶନରେଟ୍ ଏରିଆରେ। ପରବର୍ତ୍ତୀ ସମୟରେ ଏଇ 2018 ବିଗିନିଂରେ ଯେ ଆମେ ପ୍ରସ୍ତାବ ଦେଇଥିଲୁ, ସେ ଅନୁଯାୟୀ ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ଏବଂ ବାଲେଶ୍ୱର 4 ସହରରେ ମଧ୍ୟ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସରକାରଙ୍କ ତରଫରୁ ଆଉ 6 ସହର ପାଇଁ ଅନୁମତି ଦିଆଯାଇଛି। ଷ୍ଟୁଡେଣ୍ଟ ଭଲେଣ୍ଟିୟରମାନଙ୍କୁ ବୀମାଭୁକ୍ତ କରାଯିବ, ଯାହାଦ୍ୱାରା କୌଣସି ପରିସ୍ଥିତିରେ କର୍ତ୍ତବ୍ୟ କରୁଥିବା ବେଳେ ଦୁର୍ଘଟଣାର ଶିକାର ହେଲେ ସେମାନଙ୍କୁ ଚିକିତ୍ସା ଓ ଅନ୍ୟ ସୁବିଧା ମିଳିପାରିବ। ଏଥିସହିତ ବିଭିନ୍ନ କ୍ଷେତ୍ରରେ NCC ଛାତ୍ରଛାତ୍ରୀ ଯେଉଁଭଳି ଅଗ୍ରାଧିକାର ପାଉଛନ୍ତି ତାହା ଏମାନେ ପାଇବେ ବୋଲି କ୍ରାଇମବ୍ରାଞ୍ଚ ADG କହିଛନ୍ତି। ଯେଉଁ ଷ୍ଟ୍ରେଙ୍ଗଥ ଆଗରୁ ଦିଆଯାଇଥିଲା ଯେ କଟକ, ଭୁବନେଶ୍ୱର, ଅନ୍ୟାନ୍ୟ ସହର ପାଇଁ, ସେ ଷ୍ଟ୍ରେଙ୍ଗଥକୁ ଦ୍ୱିଗୁଣିତ କରାଯାଇଛି। ତାଦ୍ୱାରା ଅଧିକାଂଶ ପିଲାମାନେ ଡବଲ ସଂଖ୍ୟାରେ ଯିଏ ଯୋଗଦାନ କରିପାରିବେ, ସେମାନେ ଟ୍ରାଫିକ୍ ଆୱାରନେସ୍ ହୋଇପାରିବେ। ଆମେ ସବୁବେଳେ ଚାହୁଁଛୁ ଯେ ଆୱାରନେସ୍ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଗୋଟେ ଅଛି ରୋଡ୍ ଆକ୍ସିଡେଣ୍ଟ କମାଇବା ପାଇଁ। ଖୋର୍ଦ୍ଧାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଯେଉଁଭଳି CCTV ଲଗାଇବାକୁ ନିଷ୍ପତ୍ତି ହୋଇଥିଲା ତାହା ଆଗକୁ ଅନ୍ୟ ଜାତୀୟ ରାଜପଥରେ କାର୍ଯ୍ୟକାରୀ କରିବାକୁ ଯୋଜନା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, News18 ଓଡ଼ିଆ। ଗୋପାଳପୁର ବନ୍ଦର ଦେଇ ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ରାଜ୍ୟ ସରକାର ହରାଉଛନ୍ତି ବିପୁଳ ରାଜସ୍ୱ। ଏ ଚୋରା କାରବାର ପଛରେ ମାଫିଆଙ୍କ ସହିତ କିଛି ଅସାଧୁ ପ୍ରଶାସନିକ ଅଧିକାରୀ ଓ ବନ୍ଦର ଅଧିକାରୀଙ୍କର ହାତ ଥିବା ଅଭିଯୋଗ ଆଣିଛି ଗଞ୍ଜାମ ନାଗରିକ ମଞ୍ଚ ଓ ଗୋପାଳପୁର ପୋର୍ଟ ସୁପରଭାଇଜର ସଂଘ। ଜିଲ୍ଲାପାଳ କହିଛନ୍ତି ବନ୍ଦର ବ୍ୟାପାର ଜିଲ୍ଲା ପ୍ରଶାସନ ନୁହେଁ, ବନ୍ଦର କର୍ତ୍ତୃପକ୍ଷ କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ତଥାପି ଯଦି କେଉଁଠି ନିୟମ ଉଲ୍ଲଂଘନ ହେଉଥାଏ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗଞ୍ଜାମ ଜିଲ୍ଲାରୁ ଚାଲିଛି ବାଲି ଓ ପଥର ଚୋରା ଚାଲାଣ। ଜିଲ୍ଲାରେ ଥିବା ବଡ଼ ବଡ଼ ନଦୀ ଋଷିକୁଲ୍ୟା ବାହୁଦା ଶଯ୍ୟାରୁ ବେଧଡ଼କ ଉଠାଯାଉଛି ବାଲି, ବିଭିନ୍ନ କୁଆଁରୀରୁ କଟାଯାଉଛି ପଥର, ତାଛଡ଼ା ନଦୀ ଶଯ୍ୟାରୁ ମେସିନ୍ ଜରିଆରେ ଉଠାଯାଉଛି ବାଲି। ଓଡ଼ିଶା ଲଘୁ ଖଣିଜ ସମ୍ପଦ ପରିବହନ ଆଇନର ଖୋଲାଖୋଲି ଉଲ୍ଲଂଘନ କରି ଏହି କାରବାର ଚଳାଇଛନ୍ତି ମାଫିଆ। ଗୋପାଳପୁର ବନ୍ଦର ଜରିଆରେ ବାଲି ଓ ପଥର ଇଣ୍ଡୋନେସିଆ, ଶ୍ରୀଲଙ୍କା ଭଳି ଦେଶକୁ ରପ୍ତାନୀ ହେଉଛି। ନିକଟରେ ବନ୍ଦରରୁ 25,000 ଅଧିକ ମେଟ୍ରିକ୍ ଟନ୍ ବାଲି ପୋର୍ଟ ବ୍ଲେୟାର ରପ୍ତାନୀ ହୋଇଥିଲା। ଏ କାରବାର ପଛରେ କିଛି ଅସାଧୁ ଅଫିସର ଓ ପୋର୍ଟ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହେଉଛି। ଚୋରା କାରବାରର CBI ତଦନ୍ତ ଦାବି ହୋଇଛି। ବେଆଇନ ଭାବରେ କିଛି ଗୋଷ୍ଠୀ ବାଲି ମାଫିଆ ଏବଂ ସରକାରୀ ଦଳର ନେତାମାନଙ୍କର ସହଯୋଗରେ ବାଲି ଚାଲାଣ କରାଯିବା ନିନ୍ଦନୀୟ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଆବଶ୍ୟକତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସମଗ୍ର ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଯଦି ବେଆଇନ ବାଲି ଚାଲାଣ ବନ୍ଦ କରାନଯାଏ, ନିଶ୍ଚିତ ଭାବରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି CBI ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଆଗାମୀ ଦିନରେ ଏକ ବୃହତ୍ତର ଜନ ଆନ୍ଦୋଳନ କରିବାର ଆବଶ୍ୟକତା ରହିଛି। ବିଦେଶରେ ଆମର ଏ ଗାଁର ବାଲି ଯାଇକରି ସେଇଠି ସେମାନେ ମାଲାମାଲ ହେଉଛନ୍ତି, ଆଉ ବାଲି ଚାଲାଣ ଗୋଟେ ରେଗୁଲାର ସ୍ମଗ୍ଲିଂ ଟ୍ରାକ୍ ହୋଇଯାଇଛି। ୟାର ଗୋଟେ ତୁରନ୍ତ ବିଧିବଦ୍ଧ CBI ଇନକ୍ୱାରୀ ହେଉ, ବିକଜ୍ ଦି ଷ୍ଟେଟ୍ ଇଜ୍ ଲୁଜିଂ ରେଭିନ୍ୟୁ। ଓଡ଼ିଶା ଲଘୁ ଖଣିଜ ସମ୍ପଦ ପରିବହନ ଆଇନ ଅନୁଯାୟୀ ଦେଶ ବାହାରକୁ ଲଘୁ ଖଣିଜ ପଦାର୍ଥ ରପ୍ତାନୀ ହୋଇପାରିବ ନାହିଁ। ଯଦି ଏହା କରାଯାଉଥାଏ ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ବୋଲି କହିଛନ୍ତି ଅବସରପ୍ରାପ୍ତ ତହସିଲଦାର। ଜିଲ୍ଲାପାଳ କହିଛନ୍ତି ଲଘୁ ଖଣିଜ ଦ୍ରବ୍ୟର ଚୋରାଚାଲାଣ ଓ ରାଜସ୍ୱ ହାନିକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଯେକୌଣସି ଜାଗାରୁ ବାଲି ଯଦି ଲିଜ୍ ଦିଆଯାଏ କି ଟେମ୍ପୋରାରୀ କି ପରମାନେଣ୍ଟ ଲିଜ୍ ଦିଆଯାଏ, ତାହେଲେ ଆପଣଙ୍କ ସ୍ପେସିଫିକ୍ ଆଉ ଗୋଟେ ଆପଣ ଟ୍ରାନଜିଟ୍ ଫର୍ମ, ଟ୍ରାନଜିଟ୍ ଯେଉଁ ଟ୍ରାନ୍ସପୋର୍ଟ ହେବା ପାଇଁ ଆର୍ ଫର୍ମ ଦିଆଯାଏ, ସେଥିରେ ଉଲ୍ଲେଖ କରିଛି ଅମ ପ୍ଲସ୍ରୁ ଲେଖାଯିବ କେତେ କ୍ୟୁବିମିଟର ଲେଖାଯିବ, ଏମିତି ସ୍ପେସିଫିକ୍ ହେବ ୱିଦିନ୍ ଦିସ୍ ଓଡ଼ିଶା ମାଇନର ମିନିଷ୍ଟ୍ରାଲ ସେଇଟାକୁ ଅପରେଟ୍ କରୁଛି। ଇଲିଗାଲ ଏକ୍ସକାଭେସନ୍ କରିବ ନାହିଁ ଏବଂ ଯେଉଁ ମାଇନିଂର ରୁଲ୍ ଅଛି ତାକୁ ହାଇଲାଇଟ୍ କରିବେ ନାହିଁ। ଯେଉଁ ବାଲି ଟ୍ରକ୍ରେ ଯାଉଛି ୟା ଏକ୍ସକାଭେସନ୍ ହେଉଛି ସେଠି ୱି ଆର୍ ରେଗୁଲରସ୍ଲି ମନିଟରିଂ, ତ ଏବେ ପର୍ଯ୍ୟନ୍ତ ସେଇ ହିସାବରେ କିଛି କମ୍ପ୍ଲେଣ୍ଟ ଆସି ନାହିଁ କି ଯେଉଁ ମାଇନିଂର ଭାଇଲେସନ୍ ହେଲା ୟା ଟ୍ରାନ୍ସପୋର୍ଟେସନ୍ର ଭାଇଲେସନ୍ ହେଲା, ସେମିତି ଯଦି ଆସିବ କିଛି ତ ଦେନ୍ ୱି ୱିଲ୍ ଟେକ୍ ଆକ୍ସନ୍। ଜାହାଜ ଯୋଗେ ବାଲି ଓ ପଥର ଯାଉଛି ଦେଶ ବାହାରକୁ, ଏହାପରେ ବନ୍ଦର କର୍ତ୍ତୃପକ୍ଷ ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, News18 ଓଡ଼ିଆ।
ନିର୍ବାଚନ ଇସ୍ତାହାର ପାଇଁ ମତ ଲୋଡ଼ିବ କଂଗ୍ରେସ ୱେବ୍ସାଇଟ୍ ଖୋଲି ତା ଜରିଆରେ ମତ ଲୋଡ଼ାଯିବ ଟିମ୍ ଗଠନ କରି ଗାଁକୁ ଯିବ ଦଳ କ'ଣ ରହିବ ଇସ୍ତାହାରରେ କାହାକୁ କରାଯିବ ମୁଦା ଏନେଇ ନବଗଠିତ ଇସ୍ତାହାର କମିଟିକୁ ନେଇ ବୈଠକ ହୋଇଯାଇଛି ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କମିଟି ଅଧ୍ୟକ୍ଷ ଗଣେଶ୍ୱର ବେହେରା ପ୍ରମୁଖ ଯୋଗ ଦେଇଥିଲେ ଏଥିସହ ବିଶେଷଜ୍ଞ ମଧ୍ୟ ବୈଠକରେ ଉପସ୍ଥିତ ରହି ମତ ଦେଇଥିଲେ ଆସନ୍ତା ଦୁଇ ସପ୍ତାହ ପରେ ପୁଣି ବୈଠକ ହେବ ବୋଲି କହିଛନ୍ତି କମିଟି ଅଧ୍ୟକ୍ଷ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇ ସେଠି ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ଯେଉଁମାନେ ଅଛନ୍ତି ଆମର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଅଭିଜ୍ଞ ବନ୍ଧୁମାନଙ୍କୁ ତାଙ୍କର ମତ ନେବୁ ଆମର ନିଷ୍ପତ୍ତି ହେଇଛି ଗୋଟିଏ ସ୍ୱତନ୍ତ୍ର ୱେବସାଇଟ୍ ଖୋଲି ଓଡ଼ିଶାବାସୀଙ୍କ ମତ ଆମେ ନିମନ୍ତ୍ରଣ କରିବୁ ସମୟ ହେଉଛି ନ୍ୟୁଜ୍ 18 ମହାନଗର ଖବରକୁ ଏଠି ରଖିବା ନମସ୍କାର